ଗୋଟିଏ ବର୍ଷା ଦିନେ ରାତିରେ ଜାସୁସ ମେହୁଲ ଗୋଟେ ଚୋରର ପିଛା କରୁଥିଲା। ଚୋର ବହୁତ ଫାଷ୍ଟ ଦୌଡୁଥିଲା। ମେହୁଲକୁ ପଛରେ ଛାଡି ବହୁତ ଆଗରେ ଦୌଡୁଥାଏ। ଆଉ ଚୋର ଗୋଟିଏ ସ୍କୁଲ ଭିତରେ ଲୁଚିଗଲା। ମେହୁଲ ତାର ଚେହେରା ଦେଖିପାରିଲା ନାହିଁ, କାରଣ ସେ ଚୋର ମୁହଁରେ ରୁମାଲ ବାନ୍ଧିଥିଲା। ଯେତେବେଳେ ମେହୁଲ ସ୍କୁଲରେ ପହଞ୍ଚିଲା ତ ତାକୁ 3 ଜଣ ବ୍ୟକ୍ତି ମିଳିଲେ। ପଚରା ଉଚୁରା କରିବାରୁ ଆମେ ଚୋର ନୁହେଁ ବୋଲି କହିଲେ ତ ଆମେ ସକାଳ ଠାରୁ ସ୍କୁଲ ଲାଇବ୍ରେରୀରେ ପଢୁଛୁ ବୋଲି କହିଲେ। 3 ଜଣକୁ ଦେଖିକି ଆପଣ କହିପାରିବେ ଚୋର କିଏ? ବି ହେଉଛି ଚୋର, କାହିଁକି ନା ସେ ବର୍ଷାରେ ଦୌଡ଼ି ଆସିଛି ଆଉ ତାର ପ୍ୟାଣ୍ଟ ଓଦା ହୋଇଛି। ଜଣେ ବ୍ୟକ୍ତିକୁ 3 ଜଣ ମାଫିଆ ପିଛା କରୁଥିଲେ। ହଠାତ୍ ସେମାନଙ୍କ ଭିତରୁ ଜଣେ ଗୁଳି ଫୁଟାଇଲା। ଏମାନଙ୍କୁ ଦେଖି କୁହ ଗୁଳି କିଏ ଫୁଟାଇଲା? 1 ନମ୍ବର ମାଫିଆ ଗୁଳି ଫୁଟାଇଲା, କାହିଁକି ନା ତା ବନ୍ଧୁକରୁ ଧୂଆଁ ବାହାରୁଛି, ସେ ମାରିଛି।